କରି ଯାହା ଡେଭଲପମେଣ୍ଟ ହେଇଛି ଗତ 24 ବର୍ଷରେ ନବୀନ ପଟ୍ଟନାୟକ ସରକାରରେ ହେଇଛି, ନୀତି ନିୟମ ନେଇକରି ଓଡ଼ିଶାରେ ଭାଲ୍ୟୁ ଆଡ଼ିସନ୍ ଇନଭେଷ୍ଟମେଣ୍ଟ ଆଣିବାଟା, 4 ମିଲିୟନ୍ ଟନ୍ ପର୍ ଆନମ୍କୁ ନେଇକରି 80 ମିଲିୟନ୍ ଟନ୍ର କାପାସିଟି ବଢ଼େଇବାଟା, ତା ଦ୍ୱାରା ଯାହା ପଇସା 50,000 କ୍ରୋର୍ ପାଖାପାଖି କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଶାର GDPକୁ, ତଥା CSR ପଇସାରୁ ନେଇକରି ବିଭିନ୍ନ ସ୍ୱାସ୍ଥ୍ୟ ଶିକ୍ଷା କ୍ରୀଡ଼ାର ଅନୁଷ୍ଠାନମାନଙ୍କୁ ଗଠନ କରାଯାଇଛି ନବୀନ ପଟ୍ଟନାୟକ ସରକାରରେ ସେ ସମୟରେ ହେଇଥିଲା। ନୂଆ ସରକାର 100 ଦିନ ହେଲାଣି ମାଇନ୍ସ ତଥା ଇଣ୍ଡଷ୍ଟ୍ରି ଲାଗି କୌଣସି ପଦକ୍ଷେପ ନେଇପାରିଲାନି। ଆମେ ଦାବି କରୁଥିଲୁ ସ୍ପେଶିଆଲିଟି ଷ୍ଟିଲ୍କୁ ନେଇକରି ସ୍ୱତନ୍ତ୍ର ପଦକ୍ଷେପ କରିବା ଲାଗି, ବଜେଟ୍ରେ ତାର କିଛି ମେନ୍ସନ୍ ହେଲାନି। ଦାବି ଥିଲା କି ଯେଉଁ 110,000 କୋଟି ଟଙ୍କା ଓଡ଼ିଶା ସରକାର 2005ରେ ଟ୍ୟାକ୍ସ ନେଇକରି କରିଥିଲା, ତାକୁ କେମିତି ଏମାନେ ଜଲ୍ଦି ଆଣିବେ ସୁପ୍ରିମକୋର୍ଟର ଅଡିଟ୍ ପରେ, ତାର ଉପରେ ମଧ୍ୟ କିଛି ତାଙ୍କର ଉଲ୍ଲେଖ ନାହିଁ। ନ ଖାଲି ବ୍ଲେମ୍ ସିଫ୍ଟ କରିବାଟା ଆଉ ମାଇନ୍ସକୁ ନେଇକରି ଆଗାମୀ 5 ବର୍ଷରେ BJP ସରକାର କେମିତି ଓଡ଼ିଶାର ଅର୍ଥନୀତିକୁ ବଢ଼େଇବ ତା ବିଷୟରେ କିଛି କହିଲାନି, ତେଣୁ ତାକୁ ନେଇକରି ଆମ ଦଳଟା ଆଜି ୱାର୍କଆଉଟ୍ କରିଛି। ଦେଖୁଣୁ ଆଜି ବି ଡିବେଟ୍ରେ କଥା ପଡ଼ିଥିଲା, DMF ଡିଷ୍ଟ୍ରିକ୍ଟ ମିନେରାଲ୍ ଫଣ୍ଡ ଅଛି, CSR କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ଅଛି, CSRକୁ ବ୍ୟବହାର କରିବାର ଅଧିକାର କମ୍ପାନିଜ୍ର ମଧ୍ୟ ରହେ। ଓଡ଼ିଶାରେ ପ୍ରତ୍ୟେକ କମ୍ପାନୀ 200ରୁ 500 କୋଟି ଟଙ୍କା ଦେଇଛନ୍ତି ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନକୁ ବନେଇବା ଲାଗି, କଳିଙ୍ଗା ଷ୍ଟାଡିୟମ୍ରେ ହେଉ ନା ଅନ୍ୟ ଜାଗାରେ ହେଉ ନା ହେଲ୍ଥ କେୟାର ଆଉ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କରିବା ଲାଗି। ଡିଷ୍ଟ୍ରିକ୍ଟ ମିନେରାଲ୍ ଫଣ୍ଡରେ କ'ଣ ହେଇଛି କି ମାଇନ୍ସଟା କନ୍ସେନ୍ଟ୍ରେଟେଡ୍ ଅଛି 2-4ଟା ଜିଲ୍ଲାରେ, ତେଣୁ ସେଇଠି ଅଧିକାଂଶ ପଇସା ଆସିଯାଇଥିଲା, ତେଣୁ ଡିସପ୍ଲେସମେଣ୍ଟ ଯେତିକି ଡିସପ୍ଲେସ ଲୋକଙ୍କ ପାଇଁ ସେଇଟା ଖର୍ଚ୍ଚ ହେବା କଥା ସେଇଟା ମଧ୍ୟ ଖର୍ଚ୍ଚ ହେଇଛି। ଆଉ ଯଦି ତା ଉପରେ ସ୍ପେୟାର କିଛି ବଜେଟ୍ ଅଛି, ସର୍ପ୍ଲସ୍ ଅଛି, ତାକୁ ବି ଯଦି ଓଡ଼ିଶା ଲୋକ ପାଇଁ ସେଠି ଖର୍ଚ୍ଚ କରାଯିବ ତାହେଲେ କିଛି କ୍ଷତି ନାହିଁ। ତେଣୁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଗ୍ଲି ନେବା କଥା ନା କି ଓଡ଼ିଶାର ଲୋକଙ୍କର ବିକାଶକୁ ବାଧା ସୃଷ୍ଟି କରିବା ଲାଗି ପ୍ରୟାସ କରିବା କଥା। ଦେଖନ୍ତୁ ସବୁ ଜିନିଷରେ ସରକାରର ଗୋଟେ ଆନୁଷ୍ଠାନିକ ଭାବ ରହେ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ମନ୍ତ୍ରୀ, ସେକ୍ରେଟାରୀ, ଜିଲ୍ଲାରେ କଲେକ୍ଟର, ବିଭିନ୍ନ ଜାଗାରେ MLA, MP ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚିତ ଲୋକ, କୌଣସି ଫଣ୍ଡଟା କୌଣସି ଯୋଜନାଟା କାହାର ଏକା ହିସାବରେ ପରିଚାଳନା ନାଇଁ ହୁଏ, ଆନୁଷ୍ଠାନିକ ଭାବରେ ନିୟମ ନୀତି କାନୁନକୁ ନେଇକରି କାମଟା କରାହେଇଛି। ଯଦି କିଛି ଭୁଲଭାଲ ହେଉଛି, ଯଦି BJP ସରକାର କହୁଛି କିଛି ମନମାନି ହେଇଛି, ତେଣୁ ସରକାରରେ ଅଛନ୍ତି, କାହିଁକି ସେ ଇନକ୍ୱାରି କରିକି ଜେଲ୍ରେ ପକାଉନାହାନ୍ତି ଯେଉଁମାନେ ବି ଭୁଲ କରିଛନ୍ତି, ତାଙ୍କୁ କିଏ ମନା କରୁଛି 100 ଦିନ ହେଲାନି। ଛୋଟ ମୋଟ ଅଫିସରମାନଙ୍କୁ ଧରିକରି ଡରେଇବା ଅପେକ୍ଷା ଆନୁଷ୍ଠାନିକ ଭାବରେ ଯଦି କିଛି ବି ଭୁଲଭାଲ ହେଇଛି ତାକୁ ବାହାର କରନ୍ତୁ, ଆମେ ଅଛୁ ଫେସ୍ କରିବା ଲାଗି, ରେଡ଼ି ଅଛୁ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ, ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ, ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।